ମାଇସେଲ୍ଫ ସନୁ ପ୍ରଧାନ ଫ୍ରମ୍ ରାୟଗଡ଼ାରୁ ବିଲଙ୍ଗ କରୁଛି। ବନ୍ଧୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ପ୍ରଡ଼କ୍ଟ ଯାହାକି ଆମର ହେଲ୍ଥ ଫୁଡ଼୍ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି ଆଣ୍ଡ ମୋ ପାଇଁ ନେଇ ଆସିଛି ବହୁତ ବଢ଼ିଆ ପ୍ରଡ଼କ୍ଟ ଯାହା ନାଁ ହେଉଛି ଲାଇଟ୍ ହାଉସ୍ ରାଇସ୍ ବ୍ରାନ୍ ଅଏଲ। ବନ୍ଧୁ ଏହି ତେଲ ବ୍ୟବହାର କରିବା ଦ୍ୱାରା ଆମମାନଙ୍କର ବହୁତ କିଛି ଲାଭଦାୟକ ହୋଇଥାଏ ଆଣ୍ଡ ଆମେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ ଆମେ ଯେକୌଣସି ବା ରୋଷେଇ ସମୟରେ ବ୍ୟବହାର କରୁଛୁ ତେଲ, ସେହି ତେଲ ଏମିତି ଏକ ତେଲ ବ୍ୟବହାର କରିବା ଯେଉଁ ତେଲରେ କି ଆମମାନଙ୍କର ବହୁତ କିଛି ଲାଭଦାୟକ ହୋଇଥାଏ। ଯାହା ବି ଆମେ ବାହାର ଅଦର ମାର୍କେଟରୁ ଯେଉଁ ତେଲ ବ୍ୟବହାର କରୁଛୁ ବନ୍ଧୁ ସେଥିରେ ପାମ୍ ଅଏଲ୍ ମିଶ୍ରିତ ହୋଇ ରହିଛି, ଯାହାକି ଆମେ ବ୍ୟବହାର କରିବା ଦ୍ୱାରା ଆମମାନଙ୍କର ବହୁତ କିଛି କ୍ଷତିପୂରଣ ହୋଇଥାଏ, ଯାହାକି ଆମମାନଙ୍କର ଗ୍ୟାଷ୍ଟ୍ରିକ୍ ହେଉଛି, ଏସିଡ଼ିଟି ହେଉଛି, ବିପି ହେଉଛି, ଥାଇରଏଡ଼୍ ଭଳି ପ୍ରୋବ୍ଲେମ୍ ହେଉଛି, ପାରାଲିସିସ୍, ଗ୍ୟାଷ୍ଟ୍ରିକ୍, ଏହିଭଳି ବିଭିନ୍ନ ପ୍ରକାର ଡିଜିଜ୍ର ସମ୍ମୁଖୀନ ହେଉଛୁ। ବନ୍ଧୁ ଏମିତି ଏକ ଆଜି ଅଏଲ୍ ଆଣିଛି ମୁଁ ଆପଣମାନଙ୍କ ପାଇଁ ଯେଉଁ ତେଲକି ବ୍ୟବହାର କଲାପରେ ଆପଣମାନଙ୍କର ବହୁତ କିଛି ଡିଜିଜ୍ରୁ ଦୂର ହୋଇ ରହିଯିବେ, ଯାହାକି ଆମମାନଙ୍କ ପାଇଁ ରହିଛି ବହୁତ ବଢ଼ିଆ ତେଲ ଯାହା ହେଉଛି ଲାଇଟ୍ ହାଉସ୍ ରାଇସ୍ ବ୍ରାନ୍ ଅଏଲ୍। ବନ୍ଧୁ ଏହି ତେଲ ହେଉଛି ଚାଉଳର କୁଣ୍ଡାରୁ ତିଆରି, ଏହି ତେଲ ବ୍ୟବହାର କରିବା ଦ୍ୱାରା ଆମମାନଙ୍କର ବହୁତ କିଛି ଲାଭଦାୟକ ହୋଇଥାଏ। ଦେଖନ୍ତୁ ବନ୍ଧୁ ଏହି ହେଉଛି ସେହି ତେଲ, ଏହି ତେଲ ବ୍ୟବହାର କରିବା ଦ୍ୱାରା ଆମମାନଙ୍କର ବହୁତ କିଛି ଲାଭଦାୟକ ହୋଇଥାଏ। ସେହି ତେଲ ହେଉଛି ଦେଖନ୍ତୁ ଆପଣମାନଙ୍କର ସେହି ଲାଇଟ୍ ହାଉସ୍ ରାଇସ୍ ବ୍ରାନ୍ ଅଏଲ୍। ଏହି ତେଲ ବ୍ୟବହାର କରିବା ଦ୍ୱାରା ଆମମାନଙ୍କର ଏସିଡ଼ିଟି, ହାଇ ବିପି, ଲୋ ବିପି, କ୍ୟାନ୍ସର, ଋତୁସ୍ରାବ ଯନ୍ତ୍ରଣା, ଲିଭର ପ୍ରୋବ୍ଲେମ୍ ଆଣ୍ଡ ବହୁତ ଗୁଡ଼ିଏ ଡିଜିଜ୍ ଠାରୁ ଦୂରେଇ ରହିବା ପାଇଁ ଆମର ଏହି ଲାଇଟ୍ ହାଉସ୍ ରାଇସ୍ ବ୍ରାନ୍ ଅଏଲ୍ ବ୍ୟବହାର କରିବା ନିଶ୍ଚିତ ଦରକାର। ବନ୍ଧୁ ଏହି ତେଲରେ ଆମର ଓମେଗା 3 ଫ୍ୟାଟି ଏସିଡ୍, ଓମେଗା 6 ଫ୍ୟାଟି ଏସିଡ୍ ଏଥିରେ ଭରପୁର ପରିମାଣରେ ରହିଛି ଏବଂ ଏଥିରେ ଭିଟାମିନ୍ ଏ, ଭିଟାମିନ୍ D2, ଭିଟାମିନ୍ ଇ, ଭିଟାମିନ୍ କେ ଭରପୁର ପରିମାଣରେ ରହିଛି, ଯାହାଦ୍ୱାରା ଏହି ତେଲ ବ୍ୟବହାର କରିବା ଦ୍ୱାରା ବନ୍ଧୁ ଆମମାନଙ୍କର ଚୁଟି ବି ଛିଡ଼ିବାକୁ ଦେଇନଥାଏ ଆଣ୍ଡ ଏଥିରେ ଆଣ୍ଟି ଆକ୍ସିଡେଣ୍ଟ ଭରପୁର ପରିମାଣରେ ରହିଛି, ଯାହାକି ଆମମାନଙ୍କର ବହୁତ କିଛି ଲାଭଦାୟକ ହେବାରେ ସାହାଯ୍ୟ ହୋଇଥାଏ ଆଣ୍ଡ ଆଜି ଆପଣମାନେ ଦେଖିପାରୁଥିବେ ଏହି ୱେଲୋ କଲର୍ ଠିପି। ବନ୍ଧୁ ଏହି ତେଲ ହେଉଛି ଚାଉଳର କୁଣ୍ଡାରୁ ତିଆରି, ଏହି ତେଲକୁ ଯଦି ଆମେ ଆମର ଯଦି ଏସିଡ଼ିଟି ବା ଛାତି ଜଳାପୋଡ଼ା ହେଉଛି ବନ୍ଧୁ ଏହି ତେଲକୁ ଯଦି ଆମେ ଯଦି ଏହି ତେଲକୁ ଯଦି ପିଇବା ମଧ୍ୟ ଆମର କୌଣସି କ୍ଷତି ହୋଇନଥାଏ। ଯଦି କହିବା ବନ୍ଧୁ ଅଦର ମାର୍କେଟର ଯଦି ଆମେ ତେଲ ବ୍ୟବହାର କରୁଛୁ ଯାହାକି ଆମେ ଦେଖି ଆପଣମାନେ ଦେଖିବାକୁ ପାଇପାରୁଥିବେ ଏହି ହେଉଛି ଆମର ଲାଇଟ୍ ହାଉସ୍ ରାଇସ୍ ବ୍ରାନ୍ ଅଏଲ୍, ଯାହାକି ଆପଣମାନେ ଠିପି ଆଣ୍ଡ ତେଲକୁ ମଧ୍ୟ ସହଜ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ ବନ୍ଧୁ ଏ ହେଉଛି ଠିପି ଆଣ୍ଡ ଇଏ ହେଉଛି ତେଲ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମୁଁ ତେଲ କାଢ଼ିଦେଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଥିରେ ତେଲ ରହିଛି। ବନ୍ଧୁ ଏହି ତେଲ ଆପଣମାନେ ଦେଖିପାରୁଥିବେ ଏହି ତେଲକୁ ଯଦି ମୁଁ ପିଇଯାଏ ତାହେଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ରିଆକ୍ସନ୍ ନାହିଁ। ଦେଖନ୍ତୁ ବନ୍ଧୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ଏହି ଆମର ଭେଷ୍ଟିଜ୍ ଲାଇଟ୍ ହାଉସ୍ ରାଇସ୍ ବ୍ରାନ୍ ଅଏଲ୍ର ତେଲ ମଧ୍ୟ ପିଇ ଯାଉଛି। ବନ୍ଧୁ ଇଏ ହେଉଛି କୌଣସି ସାଇଡ଼୍ ଇଫେକ୍ଟ ରିଆକ୍ସନ୍ ଦେଇନଥାଏ, ଆଜି ହିଁ ଆପଣମାନେ ବ୍ୟବହାର କରନ୍ତୁ ଆଣ୍ଡ ଆପଣମାନଙ୍କର ଯେଉଁ ଘରେ ସମସ୍ୟା ରହିଛି, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଏସିଡ଼ିଟି ଭଳି ପ୍ରୋବ୍ଲେମ୍, ବିପି, ଥାଇରଏଡ଼୍ ଏହିଭଳି ପ୍ରୋବ୍ଲେମ୍ ରହିଛି, ସେହିଭଳି ପ୍ରୋବ୍ଲେମ୍ ଠାରୁ ଦୂରେଇ ରୁହନ୍ତୁ ଆଣ୍ଡ ଆପଣମାନଙ୍କର ଜୀବନକୁ ସୁଖମୟ, ଶାନ୍ତିମୟ ହୋଇ ବଞ୍ଚନ୍ତୁ। ଆମେ ଯଦି ହେଲ୍ଦି ରହିବା ବନ୍ଧୁ ଆମମାନଙ୍କର ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବି ତାକୁ ସାମ୍ନା କରିପାରିବା, ଯେହେତୁ ଆମେ ହେଲ୍ଦି ରହିଛନ୍ତି। କେବଳ ଭିଡ଼ିଓକୁ ଦେଖନ୍ତୁ ନାହିଁ, ଭିଡ଼ିଓକୁ ଦେଖିବା ସହିତ ପ୍ରଡ଼କ୍ଟ ବି ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଡିଜିଜ୍ ଠାରୁ ଦୂରେଇ ରହିବେ। ଥ୍ୟାଙ୍କ ୟୁ ସୋ ମଚ୍ ବନ୍ଧୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ମୁଁ ନିୟୋ ଭିଡ଼ିଓ ଅପଲୋଡ଼୍ କରୁଥିବି ଆପଣମାନେ ସହଜରେ ଦେଖିପାରୁଥିବେ। ଥ୍ୟାଙ୍କ ୟୁ ସୋ ମଚ୍, ଯଦି କରିନାହାନ୍ତି ଏବେ ବର୍ତ୍ତମାନ ଏବେ ହିଁ କରିଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ବନ୍ଧୁ, ଆପଣମାନେ ବହୁତ ଭଲ ଯେହେତୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍, ୱିଶ୍ ୟୁ ୱେଲ୍।